ଆର ମଣିଷର ଜୀବନର କୌପୀନ ହେଉଛି ସବୁଠାରୁ ଭାଗ୍ୟବାନ। ତେଣୁ ପଚରାଗଲା ଶଙ୍କରାଚାର୍ଯ୍ୟକୁ, ଇଏ କଳିଯୁଗରେ ଭାଗ୍ୟବାନ କିଏ ନା ଯେ କୌପୀନବନ୍ତମ, ଯେ କେବଳ କୌପୀନ ଖଣ୍ଡେ ଯାହାର ଅଛି ଆଉ ଆଗକୁ ନାହିଁ, ଅର୍ଥ କାଲିକି କିଛି ନାହିଁ, କେବଳ କୌପୀନ ଖଣ୍ଡେ ହେଉ ସାର ଲଜ୍ଜା ନିବାରଣ କରିବା ପାଇଁ କୌପୀନକୁ ପରିଧାନ ରୂପେ ଯେ ବ୍ୟବହାର କରିଛି ତା'ର କାଲିକି କିଛି ଚିନ୍ତା ନାହିଁ, ଯାହା ପ୍ରଭୁ ଦେବେ ସେଇଥିରେ ଚଳିବି, ଈଶ୍ୱର ଉପରେ ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି ଈଶ୍ୱରଙ୍କ ଉପରେ, ଈଶ୍ୱରଙ୍କ ଉପରେ ନିଶୁଣି ଲଗେଇ ଦେଇଛି, ତୁମକୁ ନିଶୁଣି ଲଗେଇ ଦେଇ ଭରସା କରୁଛି, ତୁମେ ଯଦି ନ ଚାହିଁବ ପ୍ରଭୁ ନିଶୁନ ହେଇଯିବି, ନିଶୁନ ହେଇଯିବି। ତେଣୁ ପ୍ରଭୁ ସେ ଆପଣ ହେଉଛି ତୁମର ଭରସା। କୌପୀନ ବନ୍ତମ ଖଳୁ ଭାଗ୍ୟବନ୍ତମ, କୌପୀନ ପଞ୍ଚକରେ ଶଙ୍କରାଚାର୍ଯ୍ୟ ଲେଖିଲେ କୌପୀନ ବଞ୍ଚ। ଆଜିକାଲି କହିବା ଆଜି କୌପୀନି ତ ପିଞ୍ଚନ୍ତି ସତ, ନ କହିବା ଭଲ ଆଜ୍ଞା। ଜଣେ ବାବାଜୀ କୌପୀନିମନ୍ତ ଥିଲେ, ଭାରି ଭାଗ୍ୟବାନ ବାବାଜୀ, ଯାହା କହୁଥିଲେ ଲୋକଙ୍କୁ ତାହା ହେଇଯାଉଥିଲା, ଗତ ଭବିଷ୍ୟ ବର୍ତ୍ତମାନ କଥା ଜାଣୁଥିଲେ। କ'ଣ କରନ୍ତି ଯୋଡ଼ିଏ କୌପୀନି, ଗୋଟେ କୌପୀନି ଧୋଇବେ, ଧୋଇକିରି ପିନ୍ଧିକିରି ଯିବେ ଭିକ୍ଷା ମାଗିବା ପାଇଁ। କୌପୀନିଟା କ'ଣ କରିବେ, ଯେଉଁଠି ଥିଲେ ସେଠି ଗୋଟେ ବାଡ଼ିଟେ ଗୋଟେ ତାର ଲଗେଇ ଦେଇଛନ୍ତି, ତାରରେ ଓହଳି ଦେଇଯାଇଛନ୍ତି, ସବୁଦିନ କ'ଣ କରିବ, ଘରେ ତାକୁ ମଧ୍ୟ ରାତିରେ ଶୋଇଲା ବେଳେ ଲଗେଇ ଦେଇ ଶୋଇପାରନ୍ତି, ସକାଳୁ ଉଠିଲେ ସେଇ ଗାଧୁଆ ଧୁଆଟିକୁ ପିନ୍ଧିବେ, ପୁଣି ଅଧୁଆଟିକୁ ଧୋଇଦେଇକି ସେଠି ଶୁଖେଇବେ। ମୁଁ ସାହସରା ତାକୁ ନେଇ ଚାଲିଗଲା, ଦୁଇ ଚାରି ଦିନ ପରେ ଦେଖିଲେ ମୋ କୌପୀନ ଗଲା କୁଆଡ଼େ, ବାସି କୌପୀନ ପିନ୍ଧୁଛି, ଓଦା କୌପୀନ ପିନ୍ଧୁଛି, ଆରେ କ'ଣ ହେଲା ନା ମୂଷା ନେଇଗଲା, ମୂଷାକୁ ତ ମାରିପାରିବିନି, କ'ଣ କରିବି, ମୂଷାକୁ ମାରିବା ପାଇଁ ବିଲେଇ ଦରକାର। ବାବାଜୀ କ'ଣ କଲେ, ଗୋଟେ ବିଲେଇଟି ଆଣିଲେ, ଯେତେବେଳେ ବିଲେଇଟି ଆଣିଲେ, ବିଲେଇ ଘରେ ରଖିଲେ, ବିଲେଇ ଆଜ୍ଞା ଦୁଧ ଭାତ ଖାଇବ। ବାବାଜୀ କ'ଣ କଲେ, ମୁଁ କୌପୀନକୁ ରକ୍ଷା କରିବା ପାଇଁ, ମୂଷାକୁ ମାରିବା ପାଇଁ ବିଲେଇକି ରଖିଲେ, ବିଲେଇ ଦୁଧ ଭାତ ଖାଇବ। ଯେତେବେଳେ ଭିକ୍ଷା କରିବାକୁ ଗଲେ ଗାଁରେ ସବୁ ଭିକ୍ଷା, ଯେଉଁ ଜାଗାରେ ଯାହା ଭିକ୍ଷା କଲେ କଲେ, ସମସ୍ତେ ମାଗିଲେ ଆଜ୍ଞା ମୋତେ କ୍ଷୀର ଟିକେ ଦିଅନ୍ତୁ, ନା କ'ଣ ହେବ ନା ବିଲେଇଟେ ପଶିଛି, ସେ ବିଲେଇଟା ଖାଇବ, ତେଣୁ କ୍ଷୀର ମାଗିଲେ। ଯେତେବେଳେ କ୍ଷୀର ମାଗିଲେ ସମସ୍ତେ କହିଲେ, ବାଜିଟା କ୍ଷୀର କ'ଣ ମାଗୁଛି ରେ ସଦାବେଳେ, ବାଜିକୁ ମଧ୍ୟ ଭଲ ଲାଗିଲାନି, ହେଲା ଗୋଟେ ଗାଈ ପଶୁନୁ, ଗାଈଟେ ହେଲେ ମନକୁ କ୍ଷୀର ଆସିବ ତ ଘରକୁ। ବାବାଜୀ କ'ଣ କଲେ, ବିଲେଇକି ଖାଇବାକୁ ଦେବା ପାଇଁ ଗୋଟେ ଗାଈଟେ ମାଗଣାରେ ମିଳିଗଲା, ତାକୁ ଆଣି ପଶିଲେ। ଗାଈ ପଶିବାରୁ ଗାଈ ରହିଲା ଘରେ, ଗାଈ ଘାସ ଖାଇବ, ବାବାଜୀ ସବୁ ଯାକ ଭିକ ମାଗନ୍ତି, ଭିକ ମାଗିକିରି ଆସିବେ, ଆସିକିରି ଘାସ କାଟିବେ, ଘାସ କାଟିକିରି କ'ଣ କରିବେ, ଗାଈକି ଦେବେ ଖାଇବା ପାଇଁ। ଗାଈ କ୍ଷୀର ଦେଲା, ଯେତିକି କ୍ଷୀର ଦେଲା ବିଲେଇ ଖାଇଲା, ବାବାଜୀ ମଧ୍ୟ ଖାଇଲେ, ଅନ୍ୟ ତ ଆହୁରି କ୍ଷୀର ବଳିଲା, ଆହୁରି ଯେତେବେଳେ କ୍ଷୀର ବଳିଲା, ବାବାଜୀ କହିଲେ ଏଥର ଭଲ ବ୍ୟବସାୟ ହେଉଛି, ଭିକ କାହିଁ ମାଗିବି। ବାବାଜୀ ଭିକ୍ଷା କମେଇ ଦେଲେ, ଗାଈର ସେବା କଲେ, ଗାଈର ପିଲା ଗୁଡ଼ାକ ବଢ଼ିକିରି ପାଞ୍ଚ ଛଅଟା ପିଲା ହୋଇଗଲେ। ଯେତେବେଳେ ପାଞ୍ଚ ଛଅଟା ପିଲା ହେଲେ, ବାବାଜୀ ତ ସେଠି ଅଛନ୍ତି ଅନଅଥରାଇଜ୍ ଜମିରେ, ଜମିଟା ଅଥରାଇଜ୍ ଜମି ନୁହଁ, ଅନଅଥରାଇଜ୍ ଜମିରେ ବାବାଜୀ ଅଛନ୍ତି। ତେଣୁ ଆଜ୍ଞା କ'ଣ କଲେ, ଗାଁରେ ଯେଉଁଠି ଥିଲେ ସେ ଲୋକଙ୍କୁ କହିଲେ ମୋତେ ଗୋଟେ ଅନାବାଦୀ ଜମି ଦିଅ, ଗାଁ ଲୋକ ଅନାବାଦୀ ଜମି ଦେଇଦେଲେ, ତାକୁ ଚାଷବାସ କରିକିରି ସେ କ'ଣ କଲେ ନା ଗାଈକି ପୋଷିଲେ, ଗାଈରୁ କ୍ଷୀର ବାହାରିଲା, ଯେଉଁ ଅନାବାଦୀ ଜମିରେ ଆଉ ଯେଉଁ ଅବଶିଷ୍ଟ ଜମି ରହିଲା ତା ଦେହରେ ଆଜ୍ଞା ଫସଲ ଫଳେଇଲେ, ଫସଲ ଫଳେଇଲେ ଫସଲ ବାହାରିଲା, ଫସଲ ବାହାରିଲା ତେଳେ ଫସଲ ଭଲ ରବି ଫସଲ ବାହାରିଲା, କାକୁଡ଼ି ଜହ୍ନି ଭେଣ୍ଡି ଇତ୍ୟାଦି ବାହାରିଲା, ତାକୁ ନେଇ ବାବାଜୀ ମଧ୍ୟ ଭୋଗ ଲଗେଇବାକୁ ଲାଗିଲେ। ତାକୁ ଭୋଗ ଲଗେଇଲା ପରେ ଲୋକମାନଙ୍କୁ ପଇସା ଦେଲେ, ସେଥିରୁ ଦୁଇ ପଇସା ଆସିଲା, ଏପଟେ ଯେତେବେଳେ ଗାଈ ମଧ୍ୟ ବଢ଼ିଲା, ଗାଈର ସଂସାର ବଢ଼ିଲା, ଗାଈମାନଙ୍କ ପାଇଁ ଘାସ ତିଆରି ହେଲା, ଏ ଘାସ ବ୍ୟବସାୟ ମଧ୍ୟ କଲେ, ଏମିତି କରୁ କରୁ ପଇସା ଦୁଇ ପଇସା ହେଲା, ପଇସା ସଞ୍ଚୟ କଲେ। ସେଠି ଯେଉଁ ଜାଗାରେ ଘର କରିଥିଲେ ଚାଳ ଛପର ଘରଟି, ସେ ଚାଳ ଛପର ଘରଟିକୁ ଠିଆ କରିଦେଇ କ'ଣ କଲେ ନା ତାକୁ ବଡ଼ କରିଦେଲେ, ବଡ଼ କରିକି ତାପରେ ଚାଳ ଘର ପକେଇ ଚାଳକୁ ବଡ଼ କରିକି ଛାତ ପକେଇଦେଲେ। ଛାତ ପକେଇଲା ପରେ ବାବାଜୀଙ୍କର ବୟସ ଅଛି, ସୁନ୍ଦରିଆ ଚେହେରା, ତେଜଦୀପ୍ତ ଚେହେରା, ଦୃପ୍ତ ସିଂହ ପରି ଠାଣି, ଚଳଚଞ୍ଚଳ ଭାବ, ଉନ୍ନତ ନାଶା, ଆୟତ ଦୃଷ୍ଟି, ଭାରି ସୁନ୍ଦର ଦେଖିବାକୁ ବାବାଜୀ ମହାରାଜ। ତେଣୁ ବାବାଜୀ ମହାରାଜ କ'ଣ କଲେ, ସମସ୍ତେ କହିଲେ ମହାରାଜ ଆପଣ ଏକୁଟିଆ ପାରୁନାହାନ୍ତି ଗାଈର ସେବା କରିବା ପାଇଁ, ଆପଣ ଭିକ ମାଗିବା ପାଇଁ ଯାଆନ୍ତୁନି, ଚେଲା ଗୁଡ଼ାକ ଯାହା ଅଛନ୍ତି ଖାଇ ଦେଉଛନ୍ତି। ଗୋଟେ ଜଣେ ଲୋକ କହିଲେ ବାହା ହେଉନାହାନ୍ତି, ଆପଣ ତ କେଉଁ ସମ୍ପ୍ରଦାୟର ନୁହଁ, ବାବାଜୀ ଆଜ୍ଞା ବାହା ହୋଇଗଲେ, ସୁନ୍ଦରିଆ ଝିଅଟି ବାହା ହୋଇଗଲେ, ସେବିକା ଝିଅଟି ବାହା ହୋଇଗଲେ, ସେବିକା ଝିଅଟି ସେବା କଲା, ବାବାଜୀ ସନ୍ନ୍ୟାସରୁ ସଂସାରୀ ହୋଇଗଲେ, ଯେତେବେଳେ ବାହା ତୋଳା ହୋଇଗଲା, ବାବାଜୀ ଆଉ ତାଙ୍କ ସ୍ତ୍ରୀ ଲାଗିକିରି ସେବା କଲେ, ଗାଈ ଗୋରୁ ଆଣିଲେ, ଆଉ ଗୋଟେ ଜାଗାରେ ଜାଗା କିଣିଲେ, ଜାଗା କିଣିକି ବାବାଜୀଙ୍କ ବ୍ୟାଙ୍କ ବାଲାନ୍ସ ହେଲା, ପିଲାଛୁଆ ବହୁତ ହେଲେ, ବାବାଜୀ ତାଙ୍କର ପିଲାମାନଙ୍କୁ ବି ଗୋଟେ ଗାଡ଼ିଟିଏ ରଖିଲେ, କାହିଁକିନା ଚାଳ ଯିବା ପାଇଁ, ପରିବା ଯିବା ପାଇଁ, ଆଶ୍ରମରୁ ପରିବା ଯିବା ପାଇଁ ବାବାଜୀଙ୍କର ଗୋଟେ ଗାଡ଼ିଟିଏ ରଖିଲେ, ଗାଡ଼ି ରଖିକିରି ଗାଡ଼ି ମଧ୍ୟ ଛାଡ଼ିଲେ, ବାବାଜୀ କ୍ରମଶଃ ଧନୀ ହୋଇଗଲେ। ୟାଙ୍କ ନାଁ ଥିଲା ପରଶୁ ବାବା, ୟାଙ୍କ ନାଁ ହେଲା ପରଶୁଧର ଦାସ, ମାନେ ପଣ୍ଡିତ ପରଶୁଧର ଦାସ ଲେଖା ହେଲା ଦୁଆର ମୁହଁରେ, ଦୁଆର ମୁହଁରେ ଲେଖିକିରି ବାବାଜୀ ଭଲରେ ଆନନ୍ଦରେ ଚଳିଲେ, ସେ ଘର ଭିତରେ ବାବାଜୀ ପରଶୁଧର ଦାସ ବୋଲି ଲେଖା ହେଲା। ଏମିତି ବୁଲିବା ଭିତରେ ବାବାଜୀଙ୍କର ଯିଏ ଗୁରୁ ଥିଲେ, କିଛି ଦିନ ପରେ ସେ ବାଟି ଯାଉଥିଲେ, ପାଞ୍ଚ ଦଶ ବର୍ଷ ପରେ ସେ ବାଟି ଯାଉଥିଲେ, କହିଲେ ଏଇ ପାଖାପାଖି ତ ମୋ ପରଶୁଆଟା ଥିଲା, ସେ ବାବାଜୀ ଗଲା କୁଆଡ଼େ, ଦେଖିଲେ ଖୋଜିଲେ ପାଇଲେନି, ଲେଖା ହେଇଛି ଏଇ ଜାଗାରେ ପଣ୍ଡିତ ପରଶୁଧର ଦାସ। ସମସ୍ତେ ପଚାରିଲେ ଆଜ୍ଞା ସେ ପରଶୁ ବୋଲି ଜଣେ ବାବା ଥିଲେ ନା? ଆଜ୍ଞା ସେ ବାବା ଥିଲେ, ଆଉ ବାବା ନାହାନ୍ତି ଏବେ, ଇଏ ଘୋର ସଂସାରୀ ହେଇକିରି ପିଲାଛୁଆ ତାଙ୍କର ହେଇକିରି ସବୁ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ୁଛନ୍ତି, ଯୋଡ଼େ ଗାଡ଼ି ଆଜ୍ଞା, ଆଉ କହନ୍ତୁନି ତାଙ୍କ କଥା, ସେ ଆଜିକାଲି ବହୁତ ଭଲ ବ୍ୟବସାୟ କରୁଛନ୍ତି, ଭଲରେ ଅଛନ୍ତି ନା? କୁର୍ତ୍ତା ଘରଟା ଟିକେ କହିଲ ନା, ଏଇ ଘରଟା ଯେତେବେଳେ ଦୁଆର ମୁହଁରେ ତାଙ୍କର ଗୁରୁ ପହଞ୍ଚିଗଲେ, ଜଟାଝୁଟ ସନ୍ନ୍ୟାସୀ ଅପୂର୍ବ ଭାବରେ ପହଞ୍ଚିଗଲେ, ଖରାବେଳେ ଖାଇବା ପାଇଁ ଦୁଆର
କଲିଙ୍ଗ ବେଲେ ମାରିଲେ ଭିତରୁ ଗୋଟେ ସୁନ୍ଦରୀ ରମଣୀଟି ଆସିଲେ ମୁଣ୍ଡିଆ ମାରିଲେ, ଆପଣ କିଏ ନା? ତା ଗୁରୁ, ପରଶୁର ଗୁରୁ ମୁଁ, ପରଶୁ ଘରଟା ନା? ହଁ ଆଜ୍ଞା ବସନ୍ତୁ, ବସିଦେଇ ପରଶୁ ଆସିଲେ ଆଜ୍ଞା, ଫୁଲ୍ ପ୍ୟାଣ୍ଟ ସାର୍ଟକୁ ଦେଖିବ କ'ଣ ଆଜ୍ଞା, ତା ଭିତରେ ମଧ୍ୟ ଘର ଭିତରେ ଆପଣଙ୍କର ହାଫ୍ ପ୍ୟାଣ୍ଟ ବରମୁଡ଼ା ପ୍ୟାଣ୍ଟରୁ ଦେଖିବ କ'ଣ, ପିନ୍ଧିକିରି ଆସି ମୁଣ୍ଡିଆ ମାରିଲେ ସେଥିରେ ମୁଣ୍ଡିଆ। ଆରେ ତୁ ପରଶୁ ନା? ନା ଆଜ୍ଞା ଗୁରୁଜୀ। ନା କେରେ ତୁ ହେଲୁ କେମିତି, ଏତେ ଗୁଡ଼ା କାମ କଲୁ କେମିତି? ଆରେ ବାଜି ତ ତୋତେ କୁହାହେଇଥିଲା କାଲିକି କିଛି ରଖିବୁନୁ, ଯାହା ଆଜି ମିଳିଲା ସେଇଆକୁ ଦେଇଦେଇ କାଲିକି ଈଶ୍ୱରଙ୍କୁ ସ୍ମରଣ କରିବୁ, ତୁ ଏମିତି କଲୁ କେମିତି? ନା ସବୁ ସେଇ କୌପିନୀ ଖଣ୍ଡ ସକାଶେ, ଯେଉଁ କୌପିନୀ ଖଣ୍ଡ ମୋତେ ଦେଇଥିଲେ ଆପଣ ମନ୍ତ୍ର ଦେଲାବେଳେ, କୌପିନୀ ଖଣ୍ଡ ଯୋଡ଼େ ପାଇଲି, ଯୋଡ଼େ କୌପିନୀକୁ ଗୋଟେ କୌପିନୀକୁ ମୂଷା ଖାଇଗଲେ, ମୂଷାକୁ ତ ମାରିପାରିବାନି ବାବାଜୀ, ଅହିଂସା ପରମ ଧର୍ମ, ବିଲେଇ ତ ପୋଷିଲି, ବିଲେଇ କ୍ଷୀର ଖାଇବ, ତା ପାଇଁ ଗାଈ ରଖିଲି, ଗାଈ ରଖୁ ରଖୁ ଗାଈର ପିଲା ହେଲା, ତାକୁ ତ ମାରିପାରିବିନି, ତାଙ୍କ ପାଇଁ ଗାଈ ମାନେ ଘାସ ତିଆରି କଲି, ଘାସ ମଧ୍ୟ ନେଇକରି ଆସିଲି, ଗାଁ ଲୋକ ଜାଗା ଖଣ୍ଡେ ଦେଲେ, ଛାତ ପକାଇକିରି ଦେଖନ୍ତୁ ଆଜ୍ଞା ମୋ ସଂସାର ବଢ଼ିଛି, କେତେ ଆନନ୍ଦରେ ଅଛି, ଭଗବାନଙ୍କ ନାମ କୀର୍ତ୍ତନ କରୁଛି, ବାହା ହେଇଯାଇଛି, ଭାରି ଆନନ୍ଦରେ ଅଛି। ଏଇ ହେଉଛି କୌପିନୀର ଚିନ୍ତା ଆଜ୍ଞା, ଆପଣ ସେଇ କୌପିନିକା ବାସ୍ତେ କୌପିନୀ ସକାଶେ ଭଳିଆ ଏଭଳିଆ ରୂପ ନେଇଛି, କହିଲେ ହୈରେ ଚଣ୍ଡାଳ, କୌପିନୀ ତୋତେ ବଂଶ ଧାରା ସଂସାର ମାନେ ସଂସାରର ଜନ୍ମ ହେଇଥିଲୁ, ସନ୍ନ୍ୟାସୀ ଆରିକି ଯାଇଥିଲୁ, ପୁଣି ଓଲଟିକିରି ପ୍ରତିକୂଳ ପରିସ୍ଥିତିରେ ପଳେଇ ଆସିଲୁ ବାପା, ଭଲ କଲୁନି ରେ, ଭଲ କଲୁନୁ, ଧିକିତ ଜୀବନ, ଧିକିତ ଜୀବନ, କୌପିନୀ ସମ୍ଭାଳିକିରି ରଖିବେ ଆପଣ, ସେ କୌପିନୀ ଆପଣଙ୍କୁ ଦିଗନ୍ତ ଆପଣଙ୍କୁ ଦିଗ୍ଦର୍ଶନ ଦେଇଦେବ, କୌପିନୀ ଯଦି ଠିକ୍ ଅନୁସାରେ ଧରିଛନ୍ତି, କୌପିନୀ ଯଦି ଠିକ୍ ଅନୁସାରେ ପିନ୍ଧିଛନ୍ତି, ଆଉ କୌପିନିଆ ବାଜି ଯଦି ଭଲ ହେଇକି ରହିଛନ୍ତି, ପ୍ରଥମେ ଲୋକମାନଙ୍କର ନିନ୍ଦା ତାହି ଟପରାକୁ ସହିବେ, ଦ୍ୱିତୀୟରେ ଆପଣ ଜପ ଧ୍ୟାନ ତପ କରିବେ, ତୃତୀୟରେ ଆପଣ କାଲିକି କିଛି ରଖିବେ ନାହିଁ, ଚତୁର୍ଥରେ କ୍ରୋଧ ମାଙ୍କୁରୁ କ୍ରୋଧ କରିବେ ନାହିଁ, ପଞ୍ଚମରେ ଜଗତ କଲ୍ୟାଣ କରିବେ, ଯଜ୍ଞ କରୁଥିବେ ତାହେଲେ ପାଇବେ।